ପବିତ୍ର ନବରାତ୍ରିର ଚତୁର୍ଥ ଦିନରେ ମାତା କୁଷ୍ମାଣ୍ଡାଙ୍କର ପୂଜା ଆରାଧନା କରାଯାଏ। ମାତା କୁଷ୍ମାଣ୍ଡା ହେଉଛନ୍ତି ଆଦିଶକ୍ତି। ପୌରାଣିକ କଥା ଅନୁସାରେ ଯେତେବେଳେ ଏହି ସୃଷ୍ଟିର ରଚନା ହୋଇନଥିଲା, ଚାରିଆଡ଼େ କେବଳ ଘୋର ଅନ୍ଧକାର ହିଁ ରହିଥିଲା। ସେତେବେଳେ ସାରା ବ୍ରହ୍ମାଣ୍ଡରେ କେବଳ ମହାଦେବ ହିଁ ଥିଲେ। ହଠାତ୍ ଏକ ଦିବ୍ୟ ଆଲୋକର ସୃଷ୍ଟି ହେଲା। ସେହି ଆଲୋକ ମଧ୍ୟରୁ ମାତା କୁଷ୍ମାଣ୍ଡା ପ୍ରକଟ ହେଲେ। ସେତେବେଳେ ମାତା କୁଷ୍ମାଣ୍ଡାଙ୍କର ସ୍ମିତ ହାସ୍ୟରୁ ହିଁ ସମ୍ପୂର୍ଣ୍ଣ ଜଗତ ସୃଷ୍ଟି ହେଲା। ମାତା କୁଷ୍ମାଣ୍ଡା ହିଁ ସୂର୍ଯ୍ୟଙ୍କୁ ଦିଗଦର୍ଶନ କରାନ୍ତି। ମାତାଙ୍କର ଏହି ରୂପରେ ତାଙ୍କ ମୁଖରେ ଏକ ଦିବ୍ୟ ଜ୍ୟୋତି ରହିଥାଏ। ମାତା କୁଷ୍ମାଣ୍ଡାଙ୍କ ମୁଖରେ ସଦା ସର୍ବଦା ସ୍ମିତହାସ୍ୟ ରହିଥାଏ। ଏହି ରୂପରେ ମାତା ତାଙ୍କ ହସ୍ତରେ ଗଦା, ରୁଦ୍ରାକ୍ଷମାଳା, କମଣ୍ଡଳୁ, ଅମୃତ କଳସ, ଧନୁ, ତୀର, ଚକ୍ର, କମଳ ପୁଷ୍ପ ଆଦି ଧାରଣ କରନ୍ତି। ମାତା କୁଷ୍ମାଣ୍ଡାଙ୍କର ବାହନ ହେଉଛି ବ୍ୟାଘ୍ର। ମାତାଙ୍କର ଏହି ରୂପ ଅତ୍ୟନ୍ତ ସୁନ୍ଦର। ମାତାଙ୍କ ସ୍ମିତ ହାସ୍ୟରୁ ଏହା ବୁଝିବାକୁ ହେବ ଯେ ଗୃହର ଗୃହିଣୀ ସର୍ବଦା ପ୍ରସନ୍ନ ରହିବା ଉଚିତ। ଏହାଦ୍ୱାରା ଗୃହର ମଙ୍ଗଳ ହୋଇଥାଏ। ମାତା କୁଷ୍ମାଣ୍ଡାଙ୍କର ପୂଜା କଲେ ମନରେ ଦୟା ଭାବ ଜାଗ୍ରତ ହୁଏ। ମାତାଙ୍କର ପୂଜା କରିବା ଦ୍ୱାରା ରୋଗ ଓ ଶୋକରୁ ମୁକ୍ତି ମିଳିଥାଏ। ରିନି, ମିନି, କୁହ, ମାତା କୁଷ୍ମାଣ୍ଡାଙ୍କର ଜୟ। ସାଙ୍ଗମାନେ, କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ଆହୁରି ଭଲ ଭଲ କାହାଣୀ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓକୁ ପୁରା ଦେଖିଥିବାରୁ ଧନ୍ୟବାଦ।